ଓହୋ ଓହୋ ମାଲୋ ଆଜି କେମିତି ଗୋଡାକ ଟିକେ ମାଡି ମାରି ଆସୁଥିଲ ମା। ଆସ ଆସ ଆଇଲ ଆଇଲ କିଏ ନ ପାଇଲ ଆଇଲ। ଆସ ଗୋଡାକ କାହିଁକି କରୁଛ ମନ ଖରାପ। ଆଇଲ ଆଇଲ କିଏ ନ ପାଇଲ ଆଇଲ। ଖୋଲିଲାଣି। ହଁ ଯିବା ଆଜି ତାକୁ ପାନେ ଦବା ଆଜି କେମିତି ଆଉ ଆଜି ମାରିଦେବା ଆଜି ବାକି ଆଜି ଲେଖା ହବ ତା ଇଏରେ ଆଜି ବାକି କାଲି ନଗଦ। ଆଉ ମୁଁ ଏଟା ରେଡି ସିଏ କରିକି ଯେମିତି ନ ଆଣିଛି। ଜାଣିବ ଆମେ ତାଠୁ ସଉଦା କିଣି ସାରିଲା ପରେ ତାକୁ କହିବା ଆଜି ବା ଲେଖା ହେଇଛି କଣ ବୋର୍ଡ ରେ ଆଜି ବାକି କାଲି ନଗଦ। ଯିବା ତାକୁ ଗୋଟେ ପାନେ ଦବା ଆଜି ଆଉ ଚାଲ ଆଉ। ଆଉ ଭାଇ ଭଲ ଅଛ? ହଁ ଏମିତି ଚଳିଲା ମୁତାବକ ଆଉ କଣ କରିବା ଭାଇ। କୁଆଡେ କଣ ଯାଇଥିଲ ମ? ନା ମ ଯାଇଥିଲି ଟିକେ ଢେଙ୍କାନାଳ ଏଠି ବୁଲିବାଲିକି ଆଜି ଏଇ ତ ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଲି ମୁଁ ଆଉ। କଣ ବେପାର ଭଲ ନାହିଁ ନା କଣ? ନା ମୁଁ ସାଙ୍ଗେ ସାଙ୍ଗେ ତ ଖୋଲିଲି ଢେଙ୍କାନାଳ ଆଜି ଯୋଉ ଭଳିଆ ପରିସ୍ଥିତିରେ ମୁଁ ଆସିଛି ନାହିଁ ନ ଦେବା କଥା ଆଉ କଣ କରିବି ଭାଇ। ଏଇଭଳିଆ ପରିସ୍ଥିତିରେ ବଞ୍ଚିବାକୁ ପଡୁଛି ଆଉ କଣ ଖବର ତୁମର କୁହ? ସେମିତି ଆଉ ଚାଲିଛି ଆଉ। ଓହୋ ଟିକେ ସଉଦା ନବୁ ଆସିକି ଆମେ। ହଁ ଆସ କିଛି କଥା ନା ମୁଁ ସଦାବେଳେ ରେଡି ଅଛି। କାଲି ଆସିବୁ ଆଉ। ହଁ ହଉ ଚାଲି ଠିକ ଅଛି। କାଇଁ ଆଜି କିଛି ନବନି ଆଜି କିଛି କଣ? ହଁ ନବୁ ଆଜି ନବୁ। ଦେଖ ଜଗନ ଦୋକାନ ଆଗକୁ କଣ ଲେଖା ହେଇଛି ଲେଖିକି ଯୋଉ ଆସିଲେ ତାକୁ ଆଜି ଚିତା ଟା କାଟିବା ଆଉ। ଆଜି ବାକି କାଲି ନଗଦ। ଆଜି ବାକି କାଲି ନଗଦ। ଭାଇ ନମସ୍କାର। ହଁ ନମସ୍କାର ନମସ୍କାର। ଭାଇ ଆଉ ଗୋଟେ ବିସ୍କୁଟ ଦିଅ। ବିସ୍କୁଟ ଗୋଟେ ଭିଟାମିନ ତ ଭିଟାମିନ। ଓହୋ ହଁ ଭିଟା ଆଉ କଣ? ଆଉ ତମର ଅଛି ରାଗ ମିକ୍ସଚର ଅଛି? ହଁ ନିଶ୍ଚିନ୍ତ ନା ରାଗ ସୁଲସୁଲିଆ ମିକ୍ସଚର ଟା। ହଁ ରାଗ ମାଳ କେତେ ଟଙ୍କା ହେଲା ଭାଇ? ଭାଇ ଇଏ 100 ଟଙ୍କା ହେଲା। 100 ଟଙ୍କା ପଇସା ତ ଆଣିନି କାଲି ଦେବି ଆଣିକି ଆଉ। ଆରେ ବାବା ଧୂପ ଦଉ ବାକି ହଉ ଯା ଶୁଖି କଣ ଏଥିରେ ବେପାର କର। ଏ ଭଗବାନ କଣ କରିବୁ ଶଳା ଗରାକ ଈଶ୍ୱର ତ ଆଉ ମୁଁ କାଲି ଆଉଛି। ଓହୋ ଜୟ ଭାଇ ଭାଇ ଗୋଟେ ଧୂପ କାଠି ଟା ଦେଇଦବୁ ସନ୍ଧ୍ୟା ହେଇଗଲାଣି। ଧୂପ କାଠି ଆଉ କଣ ଦିଆସିଲି ଗୋଟେ ଦିଆସିଲି 100 120 ଏ ଖାତା ଲେଖିକି କାଲି ଭାଇ ଦେବି ପଇସା। ଖାତାରେ ତ ବାବା ନାହିଁ ମୁଁ ବାବା ପାରିବିନି ତମ ମୋ ଜିନିଷ ଦେଇଦେଲ। ତମେ ଖାଲି ଦିନ ଯାକ ଆଜି ଧୂପ ଦେଲା ବେଳେ ସମସ୍ତେ ଖାଲି ବାକି ତମେ ବା ଲେଖିଛ ଆଜି ବାକି କାଲି ନଗଦ। କଣ ହେଲା ଆଉ ଦେଖି ଯାଉନ ଆଜି ବାକି କାଲି ନଗଦ ଆଉ କି କଥା ତମେ କହୁଛ ମତେ। ମୋ ଶାଢୀ ଦେବେରେ ଦୋକାନରେ ମୋର ହେଇଛି 120 ମୋର ହେଇଛି 100 ଟଙ୍କା। ଆଉ ତାହେଲେ ହେଇଗଲା କେତେ 220 ତାହେଲେ ଏଇ ଚିତା ଟା କଟା ହେଇଛି। ଗଗନ ଦୋକାନ ଆଡେ ଜମା ଯିବୁନୁ। ଟୋଟାଲ ଦୋକାନ ଯିବୁ ଡାକି ପଛୁଆ ଏଇଆଡା ଟୋଟାଲ ଯିବୁନୁ। ଜମା କରରେ ଯିବୁନୁ ତାର ସେ ଡାକିବ ଯଦି ଡାକିଲା ମୁଣ୍ଡରେ ଗାମୁଛା ପକେଇଦବୁ ନହେଲେ ଦୌଡିକି ଆରେ ଶୁଣ ଏଟା ତ ବାଇଆ ଯାଉଛି ନା କଣ? ଆରେ ଆରେ ପଇସା ଦଉନୁ ପଇସା ଦଉନୁ କାଲି ଯଶ ବାବୁ ଟିକେ ପଇସା ଟା ଦେଲେନି ଆଉ କଣ ଆମ ଘର ଭାଙ୍ଗି ଯାଉଛୁ ଅନୁକୁ ଗୋଟେ ବିଗାଡି ସାରିଲଣି କଥା କହୁଛ ତମେ ଆଉ ତମେ କହିବ କମଳା କାଲି ଦେବି। ଏଇ ଶଳା ଏ ଚୁକାଣ୍ଡିଆ ଗରାକକୁ ନେଇକି କୌଣସି ସଂସ୍ଥା ଚଲେଇ ହବନି। ଏଇ ଶଳା ଦୋକାନ ଭାଙ୍ଗିଦବ ସବୁଠାରୁ ଶାନ୍ତିରେ ନିଶ୍ୱାସ ମାରିବ ଭଲ। କେମିତି ବାକି ଖାଇ ସମସ୍ତେ ମୁହଁ ଲୁଚେଇ ଯାଉଛନ୍ତି। ଆପଣଙ୍କୁ ମୋର ଏତିକି ଅନୁରୋଧ ହେଲା ପ୍ଲିଜ ଆପଣଙ୍କୁ ମୋର ଏତିକି ଅନୁରୋଧ ହେଲା କେବେ କାହା ଆଗରେ ବାକି କୋଉ ଦୋକାନ ମାନଙ୍କରୁ ବାକି ଖାଇକି କେବେ କଳଙ୍କିତ ହୁଅନ୍ତୁ ନାହିଁ। ପ୍ଲିଜ ଆପଣଙ୍କୁ ମୋର ଏତିକି ଅନୁରୋଧ ହେଲା।